ରବିବାର ସନ୍ଧ୍ୟାରେ ଜେସିଆଇ ଟିଟିଲାଗଡ଼ ସିଟିରେ ପ୍ରତିଷ୍ଠା ଦିବସ ସ୍ଥାନୀୟ ଡିଏନ୍ ରିସର୍ଟ ଠାରେ ଧୁମଧାମରେ ପାଳିତ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରୀ ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ, ସମ୍ମାନିତ ଅତିଥି ଭାବେ ଟିଟିଲାଗଡ଼ ବିଧାୟକ ଶ୍ରୀ ନବୀନ ଜୈନ, ଟିଟିଲାଗଡ଼ ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ମମତା ଦେବୀ ଜୈନ, ଜୋନ ସଭାପତି ସ୍ୱସ୍ତିକ ସୁରେଶ ତେମ୍ବେ, ଜୋନ ଉପସଭାପତି ରୋହନ ଶାହା, ଜେସିଆଇ ସଭାପତି ତ୍ରିଲୋକନାଥ ଜୈନ, ନୂତନ ସଭାପତି ବିକାଶ ଜୈନ, ଫାଉଣ୍ଡର ପ୍ରେସିଡେଣ୍ଟ ଗୋପାଳ ଜୈନ, ପ୍ରୋଜେକ୍ଟ ଡାଇରେକ୍ଟରଙ୍କ ବିନୟ ଜୈନ ମଞ୍ଚାସୀନ ଥିଲେ। ଜେସିଆଇ ତରଫରୁ ସମସ୍ତ ଅତିଥିଙ୍କ ଜୋରଦାର ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ଅବସରରେ ଅତିଥିମାନେ ନୂତନ ସଭାପତିଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ। ଆଗାମୀ ଦିନରେ ଟିଟିଲାଗଡ଼ ସରକାରୀ ଡାକ୍ତରଖାନାକୁ ଜିଲ୍ଲାସ୍ତରୀୟ ଡାକ୍ତରଖାନା ମାନ୍ୟତା ପ୍ରଦାନ କରିବାକୁ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମହାଲିଙ୍ଗଙ୍କୁ ଟିଟିଲାଗଡ଼ ବିଧାୟକ ଶ୍ରୀ ଜୈନ ନିଜ ଅଭିଭାଷଣରେ କହିଥିଲେ। ଏହାପରେ ପୂର୍ବତନ ସଭାପତି ଶ୍ରୀ ତ୍ରିଲୋକନାଥ ଜୈନ ଚଳିତ ବର୍ଷର ସଭାପତି ଶ୍ରୀ ବିକାଶ ଜୈନଙ୍କୁ ତାଙ୍କର କାର୍ଯ୍ୟଭାର ସମାପ୍ତି ଦେଇଥିଲେ। ନୂତନ ସଭାପତି ଶ୍ରୀ ବିକାଶ ଜୈନ ଆଗାମୀ ଦିନରେ ନିଜ ସହରରେ ପୂର୍ବ ଭଳି ଆଗାମୀ ଦିନରେ ମଧ୍ୟ ଏମିତି ସେବା କାର୍ଯ୍ୟ ଜାରି ରହିବ ବୋଲି କହିଥିଲେ। ବର୍ଷ 2023ରେ ହୋଇଥିବା ବିଭିନ୍ନ କାର୍ଯ୍ୟକ୍ରମରେ ଉଲ୍ଲେଖନୀୟ ଅବଦାନ ତଥା ସେବା ପ୍ରଦାନ କରିବା ସମସ୍ତ ସଦସ୍ୟଙ୍କୁ ଟ୍ରଫି ଦେଇ ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବା ପରେ ଟିଟିଲାଗଡ଼ ଜେସିଆଇ ଟିଟିର ସୁମିତ ସାହୁ, ନିରୋଜ ପଟ୍ଟନାୟକ, ଅଙ୍କିତ ଲାଠ, ମନୀଷା ଗୁପ୍ତା, ଅତୁଲ ଜୈନ, ସଞ୍ଜୟ ସୋନି, ବିନୋଦ ଓ ଅନ୍ୟାନ୍ୟ ସଦସ୍ୟ ସହଯୋଗ କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ଶୈଳେଶ ଗୋୟଲ। ଟିଟିଲାଗଡ଼ରୁ ସଞ୍ଜୟ କୁମାରଙ୍କ ରିପୋର୍ଟ, ଡୁମାନି ଟିଭି।